ଏଇଟା 400 ପାର ଲଢ଼େଇ ଭାରତୀୟ ଜନତା ପାର୍ଟି 400 ପାର ଲଢ଼େଇ ଲଢ଼ିବ। ବିଜେପି ଚାହୁଁଥିଲା ମେଣ୍ଟ ନା ବିଜେଡ଼ି ଚାହୁଁଥିଲା ମେଣ୍ଟ? ବିଜେପି କେତେବେଳେ ଚାହୁଁନଥିଲା କି ବିଜେପି କେତେବେଳେ କହିନାହିଁ ଯେ ମେଣ୍ଟ କଥା? ମେଣ୍ଟ କଥା ବିଜେଡ଼ି କେବେ ଆଲୋଚନା କରିନି। ପଦେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୋ ଖୋଲିନାହାନ୍ତି। ଯେତେବେଳେ ଚର୍ଚ୍ଚା ହେଲା ତାକୁ ଡାଇରେକ୍ଟ ଖଣ୍ଡନ କ'ଣ ପାଇଁ କରାଗଲା ନାହିଁ? ଆର୍ ପାର୍ ଲଢ଼େଇ ହେବା ପାଇଁ ବିଜେପି ରାଜ୍ୟସଭାପତି ସ୍ପଷ୍ଟ କରିସାରିଲାଣି, ବିଜେଡ଼ି ମଧ୍ୟ ସ୍ପଷ୍ଟ କରିସାରିଲାଣି। ବିଜେପି କହୁଛି ସେମାନଙ୍କ ପାଇଁ ପ୍ରସଙ୍ଗ ହେଉଛି ମୋଦିଙ୍କ ଗରିବ କଲ୍ୟାଣ ଯୋଜନା ତୃଣମୂଳ ସ୍ତରରେ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନି। ଖରା ମାସେ ବି ବହୁତ କଲ୍ ବୋଲେ ସୁ ଗାଧୁଆ ଲାଗି ପାଣି ନେନ, ପିଇବା ଲାଗି ପାଣି ନେନ। 2021 ମାନ୍ୟବର ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କଲେ। ଦୁଃଖର ବିଷୟ ଏ ଯୋଜନା ପାଣିକୁ ମାତ୍ର ଗାର ନୁରାର ଦେ ମୋର ପାଣି ଯଦି ଆମର ସାହି ଭିତରେ ନା ଆସି ବୋଲେ ନାଇକି ନା ଲାଖେ ଟଫି ଦେବ। ମାନେ ପିଠା ଯୋଜନା ଗୋଟେ କରିଥିଲେ, ବିଜୁ ଯୁବ ବାହିନୀ ଗୋଟେ କରିଥିଲେ, ବିଜେପି ବିଜେଡି ଆର୍ ପାର୍ ଲଢ଼େଇ ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି 8ଟାରେ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।